ନମସ୍କାର, ଆପଣ ଦେଖୁଛନ୍ତି ପରିତ୍ରାଣ ଟାଇମ୍ସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ କରଞ୍ଜିଆରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ବାଂଲାଦେଶ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ ସହ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିରୋଧରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କଡ଼ା ସନ୍ଦେଶ ଦେଇଥିଲେ ବଜରଙ୍ଗ ଦଳର ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ତଥା ମୟୂରଭଞ୍ଜ ବିଭାଗ ସଂଗଠନ ମନ୍ତ୍ରୀ ଶ୍ରୀମାନ ବିପିନ ବିହାରୀ ପଣ୍ଡା। ବାଂଲାଦେଶ ସରକାର ଓ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିରୋଧରେ କଡ଼ା ଶବ୍ଦରେ ସେ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଅବୈଧ ଅନୁପ୍ରବେଶକାରୀ ଯଥାଶୀଘ୍ର ଓଡ଼ିଶା ସହ ସମଗ୍ର ଭାରତ ଛାଡ଼ି ଯାଆନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ବିରୋଧ କାର୍ଯ୍ୟକ୍ରମ ବ୍ୟାପକ ଉପସ୍ଥିତି। ଏହି ଅବସରରେ ଜିଲ୍ଲା ସଭାପତି ସ୍ମୃତିରଞ୍ଜନ ସାହୁ, ଜିଲ୍ଲା ସମ୍ପାଦକ ଯଦୁନାଥ ମହାନ୍ତ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ମାନରଞ୍ଜନ ମହାତ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମଗ୍ର ଘଟଣା ଉପରେ ପ୍ରଶାସନ ନଜର ରହିଥିବା ସୂଚନା ମିଳିଛି।